ବୋଲେ ଆଜି ଆମେ ଦେଖିଯିମା ଯେନ୍ ନୂଆ ଆଇଏମ୍ ହେଉଛେ ଆମର ଚାରପୁର ଏରିଆରେ ଗୋଶାଲା ପାଖେ ଆଉ ତୁମର ଜିଏମ୍ କଲେଜର ସେକେଣ୍ଡ କମ୍ପସ ହେଉଛେ ସେଟା ଦେଖିଯିମା ଆଜି ଚାଲ ବାହାରମା। ବେଲେ ଏଇଟା ଆମେ ଚାରପୁର ବ୍ରିଜ୍ ଉପରେ ଅଛୁ ଯେନ୍ଟାକି କଚେରୀ ଛକରୁ ଆମେ ବ୍ରିଜ୍ ଆରଫାଲ୍କେ ଯିମା ଯେନୁ ଆମେ ବରସିଂହାଡ଼ିଆଡ଼କେ ଯିମା ଯେନୁ କି ଜିଏମ୍ ୟୁନିଭର୍ସିଟି ଯେନ୍ଟାକି ଆମେ ଆକ୍ଚୁଆଲି ପୁରୁଣା ଲୋକମାନେ ଜିଏମ୍ କଲେଜ ମୁହଁରୁ ବାହାରି ଯାଇସି ଜିଏମ୍ ୟୁନିଭର୍ସିଟିର ସେକେଣ୍ଡ କ୍ୟାମ୍ପସ୍ ହେଉଛେ। ଦେଖ ଏଇଟା ଆମେ ଲେଫ୍ଟ ମୁଡ଼ବା, ରାଇଟ୍ ଯଦି ଯିମା ବେଲେ ମୁଡ଼ୋଘାଟ ଆଉ ଗୋଶାଲା ଆଡ଼କେ ହେଇଯିବା ଇଆଡ଼େ, ଏଇଟା ଲେଫ୍ଟ ମୁଡ଼ବା ବେଲେ ବଡ଼ସିଂହାଡ଼ି ଆଡ଼କେ ଆମେ ଯିମା, ଘଣ୍ଟେଶ୍ୱରୀ ମନ୍ଦିର ବି ଅଛେ ଇଆଡ଼େ, ଆଉ ଗୋଟେ ବ୍ରିଜ୍ଟେ ରାଇଟ୍ ସାଇଡ୍ କ୍ରସ୍ କର୍ମା। ଇ ଯେନ୍ ପାୱାର ଚ୍ୟାନେଲ୍ର ଏଇଟା ପାଣି ଦେଖୁଛ ରାଇଟ୍ ସାଇଡ଼୍ରେ, ଏଇଟା ପାୱାର ଚ୍ୟାନେଲ୍ର ପାଣି ହେ। ଦେଖ ଇନୁ ସଫା ସୁତର କରିଦେଇଛନ୍ ଏକନିକ ଭୀମନ ଆସନର କେନୁ, ଇନୁ ଦେଖ ଗୋଟେ ଛୋଟ କେନାଲ୍ଟେ ବି ଚାଷବାସ କରିବାର ଲାଗି ବାହାରିଛେ ପାୱାର ଚ୍ୟାନେଲ୍ର। ବହୁତ ସୁନ୍ଦର ମନୋରମ ଦୃଶ୍ୟମାନେ ଅଛେ ଇନୁ, ସନ୍ସେଟ୍ ହେଲେ ବଢ଼ିଆ ଲାଗ୍ସି ପାୱାର ଚ୍ୟାନେଲ୍ର ପାଣିରେ। ମୁଁ ଜାଣିନାହିଁ ଏଇ ରାସ୍ତା କେତେ ଲୋକ ଯାଇଛ, କିନ୍ତୁ ବହୁତ ସୁନ୍ଦର ଆମେଜିଂ ଭିୟୁଜ୍ ଅଛେ ଦେଖୁନ ଆପଣମାନେ। ବେଲେ ଏଇଟା ଫଟାଫଟ ଆମେ ଟିକେ ହେନୁ ଲାଷ୍ଟରେ ପିଚୁ ରୋଡ୍ ନାଇଁ ବନୁ, ଏଇଟା ଭିଡ଼ିଓକେ ମୁଇଁ ଟିକେ ଫାଷ୍ଟ ଫରୱାର୍ଡ଼ କରିଦେଇଛେ ଏଇ ଜାଗାରେ, ଯେହେତୁ ଟିକେ ଭିଡ଼ିଓ ଲମ୍ବା ନାଇଁ ହଉ ବୋଲିକରି ଆପଣମାନେ ନାଇଁ ଭାବିବେ ଯେ ବହୁତ ସ୍ପିଡ଼ ଚାଲୁଛେ ଗାଡ଼ି ଗୁଡ଼ିକେ। ବେଲେ ଆଉ ଟିକେ ଆଗକେ ଆମେ ଯିମା ହେନୁ, ଆଉ ଭୁଜନି ଆଡ଼େ ଗୋଟେ ବ୍ରିଜ୍ଟେ ଅଛେ ଯେନୁକି ଇ ପାୱାର ଚ୍ୟାନେଲ୍ର ଆମେ ବାହାର କର୍ମା, ସେ ଆଡ଼କେ ଯିମା। ଦେଖ ଇଟା ସମ୍ବଲପୁର ଆଡ଼ୁ ଆଉ ଗୋଟେ ବାଟ ବି ଅଛେ, ବହୁତ ଲୋକ ଇ ବାଟରୁ ବି ଆସନ୍, ଆମେ ହେଟା ସର୍ଟକଟ୍ ୟୁଜ୍ କରିଥିଲୁ। ଚାରପୁର ବ୍ରିଜ୍ କ୍ରସ୍ ହେଲା ପରେ ଏଇ ଜାଗାକେ ପାଖାପାଖି 7-8 କିଲୋମିଟର ପଡ଼୍ସି, ଯେନୁକି ଜିଏମ୍ ୟୁନିଭର୍ସିଟିର ସେକେଣ୍ଡ କ୍ୟାମ୍ପସ୍, ଆଉ ତା ଅପୋଜିଟ୍ ସାଇଡ଼୍ରେ ହିଁ ଆଇଏମ୍ ସମ୍ବଲପୁର ବନୁଛି। ଆଇଏମ୍ ସମ୍ବଲପୁର ଏହା ବ୍ରିଜ୍ଟା ଆମେ କ୍ରସ୍ କରୁଛୁ ଇଆଡ଼େ, ବହୁତ ସୁନ୍ଦର ପାଣି ଦେଖ ଇଆଡ଼ୁ, ଇଟା ସମ୍ବଲପୁର ଆଡ଼ୁ ବୁର୍ଲା ଆଡ଼ୁ ଯେନ୍ ପାଣି ଆସୁଛି, ଏଇଟା ଯାଉଛି ଦେଖ ଚିପିଲ ମାଗେ ଯେନ୍ ଘଣ୍ଟେଶ୍ୱରୀ ଟେମ୍ପଲ୍ ଅଛି ଏଣ୍ଡରେ। ଇଆଡ଼ୁ ଇ ରୁଟ୍ଟା ଯେତେବେଳେ ଆମେ ଲେଫ୍ଟରେ ଯିମା, ଦେଖ ଏଇଟା ରାଇଟ୍ ଗଲେ ତ ଜିଏମ୍ ୟୁନିଭର୍ସିଟି ଆଇଏମ୍, ଆର୍ ଲେଫ୍ଟ ଗଲେ ଚିପିଲ ମାଗ, ଏଇଟା ଏଇଟା ଆମେ ଯିମା। ଏଇଟା ବହୁତ ପାକି ଆସିଲା ଆମ ୟୁନିଭର୍ସିଟିର। ବେଲେ ଆମେ ଆଇଏମ୍ ସମ୍ବଲପୁରର ଯେନ୍ ବ୍ଲଗ୍ ଅଛେ ଭିଡ଼ିଓ କେତେ ମନଲାନ କାଣା, ଏଇଟା ନେକ୍ସଟ ଭିଡ଼ିଓରେ ମୁଇଁ ଦେଖାମି, ଇ ଭିଡ଼ିଓର ପରେ ହିଁ ଏଇଟା ଅପଲୋଡ଼ କରିବି। ଇ ସମୟରେ ହିଁ ସୁଟ୍ କରିଥିଲି ଯେତେବେଳେ ଏଇଟା ସୁଟ୍ କରିଥିଲି। ମାନେ ରାଇଟ୍ ସାଇଡ଼୍ରେ ଦେଖ ଏହାଦେ ପୁରା ନୂଆ ବାଉଣ୍ଡ୍ରି ତୁମକୁ ଦିଶିବା, ଏଇଟା ଦେଖ ଇଟା ଆମର ଜିଏମ୍ ୟୁନିଭର୍ସିଟି ସେକେଣ୍ଡ କ୍ୟାମ୍ପସ୍ ଷ୍ଟାର୍ଟ ହେଲା ପାଖାପାଖି 70 ଏକର୍ସରେ। ଆଉ ମୁଇଁ ଏଥର ଗୋଟେ ଯେତେବେଳେ ଶିଳାନ୍ୟାସ ଖାଲି ହେଇଥିଲା ସେତେବେଳେ ବି ଭିଡ଼ିଓଟେ ଅପଲୋଡ଼ କରିଥିଲି, ଯେନ୍ଟାକି ଆପଣମାନେ କିଛି ଲୋକ ଦେଖିଥିବେ, ବହୁତ ଲୋକ ନାଇଁ ଦେଖିଥିବେ। ଏଇଟା ଦେଖନ୍ ନା କି ଏଇଟା ସେକେଣ୍ଡ କ୍ୟାମ୍ପସ୍ ହେ, କିନ୍ତୁ ଯେନ୍ ଟାଉନ୍ ଭିତରେ ଫାଟକ ଏରିଆରେ କ୍ୟାମ୍ପସ୍ଟା ଅଛେ ସେଇଟା ବହୁତ ସାନ୍ ପଡ଼ିଯାଉଛେ ୟୁନିଭର୍ସିଟି ହିସାବରେ। ବୋଲେ ମୋ ହିସାବରେ ମେନ୍ ଯେନ୍ ୟୁନିଭର୍ସିଟିଟା ଇନ୍କେ ହିଁ ହେବାର କଥା, ବହୁତ ବଡ଼ ଜାଗା ହେ। ଆଉ ଜିଏମ୍ ୟୁନିଭର୍ସିଟି ମୋର ହିସାବରେ ପ୍ରାୟ ସବୁ ଜିନିଷମାନେ ଇନ୍କେ ସିଫ୍ଟ ହେଇଯିବା। ଆର୍ ଇଟା ହେଉଛେ ଜିଏମ୍ ୟୁନିଭର୍ସିଟିର ପହିଲା ଝଲକ, ଯେଉଁଟାକି ବରସିଂହାଡ଼ି ନିୟର ଗୋଶାଲା ଆଇଏମ୍ ସମ୍ବଲପୁରର ଏକଦମ୍ ଅପୋଜିଟ୍ରେ ଅଛେ। ପହିଲା ଝଲକ ଆପଣମାନେ ଦେଖୁଛନ୍ ମୋର ହିସାବରେ ଅଲଗା କେନ୍ସି ଚ୍ୟାନେଲ୍ରେ ଆସିଥିବା, ଏକ୍ସକ୍ଲୁସିଭ୍ଲି ଅନ୍ ସମ୍ବଲପୁର ଟିଭି। ସବସ୍କ୍ରାଇବ୍ କରିନଉନ୍ ସାଙ୍ଗେ ସାଙ୍ଗେ, ଆମେ ସମ୍ବଲପୁରର ଆଖପାଖ ପ୍ରାୟ ବ୍ଲଗ୍ସ ମାନେ ଆର୍ ଅପଡ଼େଟ୍ସ ମାନେ ଆଣୁଥିସୁଁ, ଆଉ ବହୁତ ବଢ଼ିଆ ବଢ଼ିଆ ସମ୍ବଲପୁରୀ ଲାଙ୍ଗୁଏଜ୍ରେ ଆପଣମାନଙ୍କର ଜ୍ଞାନବର୍ଦ୍ଧକ କରବାର୍, ଆପଣମାନଙ୍କର ବ୍ରଡ଼ ଥିଙ୍କିଂ ବଢ଼ାବାର୍ ଭିଡ଼ିଓସ୍ ମାନେ ଆଣୁଥିସୁଁ। ଦେଖ ଇ ଯେନ୍ ଦୁରିଆରେ ଦେଖିପାରିଲେ ସେଟା ଆଇଏମ୍ଏ, ଆର୍ ଇଟା ହେଉଛେ ଜିଏମ୍ କଲେଜର ସେକେଣ୍ଡ କ୍ୟାମ୍ପସ୍। ମୁଇଁ ପହଞ୍ଚି ଯାଇଛେ ଏଇଟା ଜିଏମ୍ ୟୁନିଭର୍ସିଟି ମୋର ପଛାଡ଼େ, ଏଇଟା ଦେଖ ଇ ଯେନ୍ କାନ୍ଥି ଦେଖୁଛ କ୍ରିମ୍ କଲର୍ ନା, ମୋର ପଛାଡ଼େ ଏଇଟା ଜିଏମ୍ ୟୁନିଭର୍ସିଟି 70 ଏକର୍ସରେ ବନା ହେଇଛେ ଇନୁ ତୁମର ଗୋଶାଲର ପାଖେ, ଯେନୁ ଆଇଏମ୍ ବୋଲୁଛେ ଏକଦମ ଆଇଏମ୍ର ଅପୋଜିଟ୍।
ବେଲେ ଘରୁ ବାହାରିଲା ବେଲେ ମୁଇଁ କହିଥିଲି ଆମେ ଯାଉଛୁ ପହଞ୍ଚି ଯାଇଛେ। ଆର୍ ଇଟା ଯେତେବେଳେ ଶିଳାନ୍ୟାସ ହେଇଥିଲା ଇ ବାଉଣ୍ଡ୍ରି ବିଲକୁଲ ନାଇଁ ହେଇଥାଏ, ଖାଲି ଶିଳାନ୍ୟାସ ହେଇଥିଲା। ସେତେବେଳେ ମୁଁ ଗୋଟେ ଭିଡ଼ିଓଟେ ବନେଇଥିଲି ଯାହାର ଝଲକ ଇହାଦେ ତୁମେ ଦେଖିପାରିବ। ଇହାଦେ ଏଠି ବହୁତ ଆଗ ବନେଇଥିଲି, ଇଟା ବର୍ଷେ ହେଇଗଲାନ। ଆମର ଚାରପୁର ୱାର୍ଡ଼ ନମ୍ବର ଏକ ସମ୍ବଲପୁରରେ ଗଙ୍ଗାଧର ମେହେର ୟୁନିଭର୍ସିଟି କ୍ୟାମ୍ପସ୍ ଟୁ ବଡ଼ସିଙ୍ଗାରି ସମ୍ବଲପୁର ଫାଉଣ୍ଡେସନ ଷ୍ଟେଟ୍ ଫାଉଣ୍ଡେସନ ଷ୍ଟୋନ୍ ଲିଡ୍ ବାଏ ପ୍ରଫେସର ଏନ୍ ନାଗରାଜୁ ଭାଇସ୍ ଚାନ୍ସେଲର ଅନ୍। ବେଲେ ଦେଖ୍ଲ ଝଲକ, ବେଲେ ବହୁତ ଆଗରୁ ମୁଇଁ ସମ୍ବଲପୁର ଟିଭିରେ ଅପଡ଼େଟ୍ ଦେଇଥିଲି ସମସ୍ତଙ୍କୁ କି ଇନୁ ଜିଏମ୍ କଲେଜର ୟୁନିଭର୍ସିଟି ହେଉଛେ ବୋଲିକରି, ଆଉ ବହୁତ କମ୍ ଲୋକ ସେ ଭିଡ଼ିଓକେ ଦେଖିଥିଲେ। ହେଥିଲାଗି ମୁଇଁ କହେସି ସମ୍ବଲପୁର ଟିଭିକେ ସବସ୍କ୍ରାଇବ୍ କରିକରି ରଖ୍ବ, ମୁଇଁ ସମ୍ବଲପୁରରେ ହେଉଥିବା ଲେଟେଷ୍ଟ ଡେଭଲପମେଣ୍ଟର ସବୁବେଳେ ଆପଣଙ୍କ ଲାଗି ଭିଡ଼ିଓଜ୍ମାନେ ଆର୍ ଖବରମାନେ ଆଣୁଥିସି। ଏନିୱେଜ୍ ଇଟା ପୁରା ଭିଡ଼ିଓରେ ଆମେ ବାଟ ଦେଖ୍ଲା, ବାଟୁ ପୁରା ଇହାଦେ ତୁମେ ମୁଇଁ କଥା ଲାଗ୍ଲା ବେଲେ ବି ଦେଖିପାରୁଥିବ, ପୁରା ଜିଏମ୍ କଲେଜର ବାଉଣ୍ଡ୍ରିଟା ଦେଖିପାରୁଥିବ। ବାକି ମୋର ମୁହଁରେ ପୁରା ସୂର୍ଯ୍ୟ ପଡ଼ୁଛେ, ନହେଲେ ଠିକ୍ ମୋର ପଛାଡ଼େ ଇନୁ ଦେଖିପାରୁଥିବ ତୁମେ। ଏହା ଦେଖ ପଛାଡ଼େ ଆଇଆଇଏମ୍ ଅଛେ, ବେଲେ ଇଟା ଜିଏମ୍ ୟୁନିଭର୍ସିଟି ଆର୍ ସେଟା ଆଇଆଇଏମ୍। ଆଇଆଇଏମ୍ର ବି କେତେ ଡେଭଲପମେଣ୍ଟ ହେଲାନ ଟିକେ ଝଲକ ମୁଇଁ ତୁମକୁ ଇହାଦେ ଦେଖେଇଦେମି। ପୁରା ଅଲମୋଷ୍ଟ ରେଡ଼ି ହେଇସାରିଲାନ ଆଇଆଇଏମ୍, ଆଉ ଭିଡ଼ିଓକେ ଲାଇକ୍ ଆଉ ସେୟାର ପକ୍କା କରିଦେବ, ଆଉ ସମ୍ବଲପୁର ଟିଭିକେ ସବସ୍କ୍ରାଇବ୍ କରିବ, କାହିଁକି ଡେଭଲପମେଣ୍ଟସ୍ ମୁଁ ସବୁବେଳେ ଦେଖୁଥିସି। ଏଇଟା 70 acres ଜିଏମ୍ କଲେଜ ଆର୍ 220 acres ଆଇଆଇଏମ୍ ହେଉଛେ। ଟିକେ ଫିଗର ଅପ୍ ଡାଉନ୍ ବି ହେଇପାରେ, କିନ୍ତୁ ମୁଇଁ ବହୁତ ଆଗ ପଢ଼ିଥିଲି ତ ବେଲେ ଘାଏ ଘାଏ ଭୁଲ ହେଇ ବି ଯାଏସି। କେନ୍ତା ଲାଗ୍ଲା ଭିଡ଼ିଓ କମେଣ୍ଟ କରିକରି ଜନାବ। ଆଜି ଭିଡ଼ିଓ ଲାଗି ବେଶ୍ ଏତ୍କି, ମୁଇଁ ଶ୍ୟାମଲ, ନମସ୍କାର।